144 ଧାରା ଲାଗୁ ସତ୍ତ୍ୱେ ବେଧଡ଼କ ପଥର ଉତ୍ତୋଳନ। ଚାଷ ଜମିରୁ କାଟି ନେଉଛନ୍ତି ମାଙ୍କଡ଼ା ପଥର, ଖଣି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକା। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରୀ ସାରି ସୁଆ ପାହାଡ଼ରେ ଚାଲିଛି ବେଆଇନ ପଥର ଉତ୍ତୋଳନ। ଖାଲି ପଥର ନୁହେଁ, ବେଆଇନ ଭାବେ ଚାଷ ଜମିରୁ ମାଙ୍କଡ଼ା ପଥର ମଧ୍ୟ କାଟି ନେଉଛନ୍ତି ମାଫିଆ, ଯାହା ଫଳରେ ଚାଷ ଜମିରେ ସୃଷ୍ଟି ହେଉଛି ବିରାଟ ବଡ଼ ବଡ଼ ଗର୍ତ୍ତ, ଯେଉଁ ଗର୍ତ୍ତରେ ପଡ଼ି ନିରୀହ ପଶୁ ଗାଈ ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମାଫିଆଙ୍କୁ ନା ଆଇନର ଡର ଅଛି ନା ପ୍ରଶାସନର କଟକଣା। ଖାଦାନ ଅଞ୍ଚଳରେ 144 ଧାରା ବଳବତ୍ତର ସତ୍ତ୍ୱେ ବେଆଇନ ଭାବେ ଏଭଳି କାମ ଚାଲିଥିବା କହିଛନ୍ତି ଗ୍ରାମବାସୀ। ଆଜ୍ଞା, ଆମର ମୁଖ୍ୟତଃ ଅଭିଯୋଗ ହେଉଛି ଆମେ ହେଲୁ ଚାଷୀ ଲୋକ। ଆଜ୍ଞା, ଏ ଖଣି ମାଫିଆ ମାନେ ଲୋକମାନଙ୍କୁ ପ୍ରବର୍ତ୍ତେଇକି 1500 ଟଙ୍କାର ସେମାନଙ୍କ ପାଖରୁ ଜମି ନେଇକି ଏତେ ବଡ଼ ବଡ଼ ଗାଢ କରିଦେଲେଣି ଯେ ଆମ ଜମିମାନଙ୍କର ପାଣି ରହୁନାହିଁ। ଚାଷ କରିବା ପାଇଁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଗୋରୁ ଗାଈ ମଣିଷ ପଡ଼ିକି ମଲେଣି। ଖଣି ପାଇଁ ଏତେ ଅସୁବିଧାରେ ଆମର ଲୋକ ପିଲାମାନେ ଯିବା ଆସିବା କରିପାରୁନାହାନ୍ତି, ଏତେ ଜୋର ଗାଡ଼ି ଗୁଡ଼ା ଚାଲୁଛି ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଜ୍ଞା, ଏ ବାବଦରେ ପ୍ରଶାସନକୁ ଆମେ ଜଣେଇଲୁଣି, ତହସିଲଦାର ଆସୁଛନ୍ତି, ଦିନରେ ଆସୁଛନ୍ତି, ରାତିରେ ଆସୁଛନ୍ତି, କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ମାନେ ମିଳିଭଗତରେ ଏସବୁ ଜିନିଷ ଚାଲିଛି। ଆଜ୍ଞା, ଦୀର୍ଘ ଦିନ ଧରି କୁପାରୀ ଅଞ୍ଚଳରେ ଖଣି ମାଫିଆମାନେ ବେଆଇନ ଭାବେ ଖଣିଗୁଡ଼ିକୁ ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ପଥର ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ 2018 ମସିହାରେ ଏନ୍ଜିଟି ସମସ୍ତ ଖଣି ଉତ୍ତୋଳନ ରଦ୍ଦ କରିବା ସହିତ 144 ଧାରା ରୁଜୁ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଖଣି ମାଫିଆମାନେ ଏସବୁ ନିର୍ଦ୍ଦେଶକୁ ଫୁ କରି ଦିନ ଦୁଇ ପ୍ରହରରେ ଏଭଳି କାମ ଚଳାଇଛନ୍ତି। ଏହା ସହିତ 35-40 ପାୱାର ଟେଲର ସାହାଯ୍ୟରେ ବେଆଇନ ଭାବେ ମାଙ୍କଡ଼ା ପଥର ଖନନ କରି ଚାଲିଥିବା ଅଭିଯୋଗ ହେଉଛି, ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଖଣି ମାଫିଆ ମାଲେମାଲ ହେଉଛନ୍ତି। ସେପଟେ ପ୍ରଶାସନ ଓ ଖଣି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଇରା ତହସିଲଦାର। ଆଗାମୀ ଦିନରେ ଅଧିକ ଚଢ଼ାଉ କରାଯାଇ ଏହି ବେଆଇନ କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେ କହିଛନ୍ତି। ଜାଣୁଛନ୍ତି ସେମାନଙ୍କ ସହିତ ତାଙ୍କର ହାତ ରହୁଛି, ଯାହାଦ୍ୱାରା ସେମାନେ ଯେତେବେଳେ ଆସି ତହସିଲଦାର ଆସି ପହଞ୍ଚିଲା ବେଳକୁ ଖଣି ମାଠିଆ ମାନେ ସେ ତାଙ୍କର ସବୁ ବନ୍ଦ ବୁନ୍ଦା କରି ପଳାଉଛନ୍ତି। ସେମାନେ ତାଙ୍କୁ ଆଗତୁରା ଜଣେଇ ଦେଉଛନ୍ତି, ତାଙ୍କ ସହିତ ତାଙ୍କର ସେ ଖଣି ମାଠିଆଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହୁଛି ତାଙ୍କର, ସେ ଦୃଷ୍ଟିରୁ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଯଦି 15 ଭିତରେ ଆମର ହେଉଛି ପ୍ରଶାସନ ଆମ କଥାକୁ କୌଣସି ଗୁରୁତ୍ୱ ନଦେଲେ, ତାହେଲେ ଆମେ ଯେଉଁ ଗ୍ରାମବାସୀ ମିଶିକିରି ଯାଇକି ଆମେ ତହସିଲ ଆଉ ପାଖରେ ଧାରଣା ଦେବୁ। ଆଉ ଆମର ମାଙ୍କଡ଼ା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ଅଛି, ଆମେ ଯେଉଁ ବାରମ୍ବାର ଏନଫୋର୍ସମେଣ୍ଟ କରିବା ପରେ ବର୍ତ୍ତମାନ ମାଙ୍କଡ଼ା ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମେ ଜମିକୁ ଦେଇଛୁ, ଯଦି ସେମାନେ ଫର୍ଦ୍ଦର କରନ୍ତି ଆମେ ଯଦି ଆମ ଧରିକିରି ଆମେ ତାଙ୍କୁ ଏଫଆଇଆର୍ କରିଦେବୁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତ ଏବେ ଏନଫୋର୍ସମେଣ୍ଟ ଜୋରଦାର କରିବୁ, ଆଉ ଜୋରଦାର କରିକି ଯଦି ଆମ ଇଏରେ ଆମେ ତାଙ୍କୁ ଏଫଆଇଆର୍ କରିକି ତାଙ୍କୁ ଇଏ କରିବୁ। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖଇରା ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ର ଛାୟା ତଳେ ରହି ବେଆଇନ କାମ ଚଳାଇଛନ୍ତି ପଥର ମାଫିଆ? ସବୁ ଜାଣିବି କାହିଁକି ଚୁପ୍ ପ୍ରଶାସନ? ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।